ତୃଷିତ ଲୋକ ସକଳେ ଆସ, ପିଇବ ଜୀବନ ଜଳ। ଯେ ଚାହଁ ଆସ, ସକଳେ ଆସ, ପିଇବ ଜୀବନ ଜଳ, ପିଇବ ଜୀବନ ଜଳ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 41 ପଦରେ ଆମମାନେ ଏପରି ପାଠ କରୁ, ନିନିବିର ଲୋକମାନେ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେମାନେ ଯୂନସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ। ଆଉ ଦେଖ, ଯୂନସଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି। ପାପୀ ମନୁଷ୍ୟ ଜାତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଦେହବନ୍ତ ହେଲେ, କ୍ରୁଶରେ ମନୁଷ୍ୟର ପାପ ବହନ କରି ମୃତ୍ୟୁ ଆସ୍ୱାଦନ କଲେ ଆଉ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ପୁରାତନ ନିୟମରେ ଭବିଷ୍ୟତବାଣୀ ଅନୁସାରେ ସେ 3 ଦିନ 3 ରାତ୍ର ସମାଧିରେ ରହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବିତ ହେବା ଆମେ ଦେଖୁଅଛୁ। ଏହି ଘଟଣାର ତୁଳନା ଜୁନସ ନିନିବେରେ କରିଥିବା ପ୍ରଚାର ସହିତ କରାଯାଇଅଛି। ଜୁନସ ଯଦିଓ ଜଣେ ସାଧାରଣ ବ୍ୟକ୍ତି ଥିଲେ, ତଥାପି ତାଙ୍କ ବାର୍ତ୍ତା ଶ୍ରବଣ କରି ସମଗ୍ର ନିନିବି ନଗରୀର ଲୋକେ ପଶ୍ଚାତାପ କଲେ, ପୁଣି ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇଲେ। ମାତ୍ର ମୃତ୍ୟୁରୁ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶ୍ରବଣ କରି ସୁଦ୍ଧା ମନୁଷ୍ୟ ଆଜି ନିଜ ପାପରୁ ଫେରିବା ପାଇଁ ଇଚ୍ଛା କରେ ନାହିଁ, ମାତ୍ର ଅତି କ୍ଷିପ୍ର ଗତିରେ ବିନାଶ ଆଡ଼କୁ ଯାଇଥାଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ତିରସ୍କାର କରିଛନ୍ତି, ସେମାନେ ବିଚାରର ଦିନରେ ନିଜର ପାପ ବୋଝ ଧରି ତାହାଙ୍କର ବିଚାରାସନ ସମ୍ମୁଖରେ ଠିଆ ହେବେ। ସେମାନେ ପାପୀ ହେଲେ ସୁଦ୍ଧା ସେମାନଙ୍କର ସବୁଠାରୁ ବଡ଼ ପାପ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତିରସ୍କାର କରିବା ହେବ। ସେଦିନ ସେମାନଙ୍କୁ ନିନିବିର ଲୋକଙ୍କ ପ୍ରତିକ୍ରିୟା ସ୍ମରଣ କରାଇ ଦିଆଯିବ, ଯେଉଁମାନେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା ପାଇଁ ସୁସମାଚାରରେ ବିଶ୍ୱାସ କଲେ। ତେବେ ଆପଣ ତାହାଙ୍କ ବିଚାରାସନ ସମ୍ମୁଖରେ ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ନିର୍ଦ୍ଦୋଷ ବା ବିଶ୍ୱାସ ନ କରି ଦୋଷୀ ରୂପେ ଠିଆ ହେବାକୁ ଚାହିଁବେ କି?